ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଆଉ ଗୋଟିଏ କ୍ରିକେଟ ଖବରରେ ସ୍ୱାଗତ। ଯେତେବେଳେ ମୁମ୍ବାଇ ନିଜର ସମସ୍ତ ମ୍ୟାଚ୍ ହାରୁଥିଲା, ସେତେବେଳେ ନୀତା ଅମ୍ବାନୀ ରାତାରାତି ଏମିତି ଭୟଙ୍କର ବ୍ୟାଟ୍ସମ୍ୟାନ୍ ଓପନରଙ୍କୁ ମୁମ୍ବାଇ କ୍ୟାମ୍ପରେ ଆଣିଛନ୍ତି, ଯାହା ମୁମ୍ବାଇ ଶିବିରରେ ଖୁସିର ଲହରୀ ଆସିଯାଇଛି। ତେବେ ବନ୍ଧୁଗଣ, କ୍ରିକେଟ ଜଗତର ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍, ଯିଏକି ଯେଡ଼େ ବଡ଼ ୟର୍କର କିଙ୍ଗ ବୋଲର ହେଲେ ମଧ୍ୟ ତାଙ୍କୁ ଛକା ଲଗାଇ ବାଉଣ୍ଡ୍ରି ପାର କରିଦିଅନ୍ତି। ତେବେ ଏହି ଖତରନାକ ବ୍ୟାଟ୍ସମ୍ୟାନ୍ କିଏ, ଯାହା ବଡ଼ ବଡ଼ ବୋଲର ମାନଙ୍କୁ ବି ମଧ୍ୟ ଛକା ଲଗାଇ ଦେଉଛନ୍ତି? କିନ୍ତୁ ତା ପୂର୍ବରୁ ଆପଣ ବି ଯଦି ମୁମ୍ବାଇ ଇଣ୍ଡିଆନ୍ସର ଜଣେ ସଚ୍ଚା ଫ୍ୟାନ୍ ହେଇଥିବେ, ତେବେ ଏହିପରି କ୍ରିକେଟ ଖବର ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିଦେବନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ପର୍ଦ୍ଦା ଫାଶ କରିବା ସେ ଖତରନାକ ବ୍ୟାଟ୍ସମ୍ୟାନ୍ କିଏ, ଯେ କି ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ କେବଳ 15ଟି ମ୍ୟାଚ୍ ଖେଳି 1265 ରନ୍ କରିଛନ୍ତି ଏବଂ ତାଙ୍କର ସର୍ବାଧିକ ରନ୍ 158 ରନ୍ ତାଙ୍କର ହାଇ ସ୍କୋର ରହିଛି। ତେବେ ବନ୍ଧୁଗଣ, କ୍ରିକେଟ ଜଗତର ନିଜର ଖତରନାକ ପରିଶ୍ରମ ଦ୍ୱାରା ସେ ମୁମ୍ବାଇ ଇଣ୍ଡିଆନ୍ସ ଆଇପିଏଲ୍ 2000 ତାଙ୍କ 30 ଲକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ କିଣିଛନ୍ତି ଏବଂ ତାଙ୍କୁ ନୂଆ ଶିବିର ନୂଆ ସୁପରଷ୍ଟାର ଭାବରେ ମୁମ୍ବାଇ ଇଣ୍ଡିଆନ୍ସରେ ସେ ପରିବର୍ତ୍ତନ କରିଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଜାଣି ରଖିବା ନିଶ୍ଚୟ ଜରୁରୀ ଯେ ଏହି ଖତରନାକ ବ୍ୟାଟ୍ସମ୍ୟାନ୍ କିଏ। ହଁ ବନ୍ଧୁଗଣ, ଆମେ ଆପଣଙ୍କୁ ଏହି ଖତରନାକ ବ୍ୟାଟ୍ସମ୍ୟାନଙ୍କର ନାମ ନିଶ୍ଚୟ କହିବୁ। ତାଙ୍କ ନାମ ହେଉଛି ଦାନିଶ ମାଲେଶ୍ୱର, ଯିଏକି ନାଗପୁରର ଗୋଟିଏ ଛୋଟ କ୍ରିକେଟ ଗଲିରୁ ଆସିଥିବା ଏମିତି ଏକ ଭୟଙ୍କର ବ୍ୟାଟ୍ସମ୍ୟାନ୍, ଯିଏକି ମୁମ୍ବାଇ ଇଣ୍ଡିଆନ୍ସରେ ଏବେ ନିଶ୍ଚୟ ଖେଳିବେ। ତେବେ ବନ୍ଧୁଗଣ, ଦାନିଶ ମାଲେଶ୍ୱର କ'ଣ ମୁମ୍ବାଇ ସହିତ ରୋହିତ ଶର୍ମାଙ୍କ ସହ ଓପନିଂ କରି ତାଙ୍କର ବଡ଼ ନାମ ମୁମ୍ବାଇ ଇଣ୍ଡିଆନ୍ସରେ କରିପାରିବେ କି? ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ ଏହିପରି ଖବର ଦେଖିବା ପାଇଁ।